शांति मोर शरीर नाम बीके लिली उन्नीस सा अठानबे साल रे मु ज्ञान मार्ग रे आसली उन्नीस अनेश पद रे बाबा घरे समर्पित हो वर्तमान तपस्या धाम आसिका ସେବା କେନ୍ଦ୍ରରେ ରହି ସେବା କରୁଅଛି ଆଜି ଏକ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛି ଯାହାକି ଜୀବନର ସବୁଠାରୁ ମହତ୍ଵପୂର୍ଣ୍ଣ ବିଷୟ ସେହି ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ପରମ ପୂଜ୍ୟ ପରମ ପିତା परमात्मा भाग्य विधाता को कोटी कोटी धन्यवाद ज्ञापन तत् सहित सूक्ष्म अव्यक्त रूपे सदा सर्वदा आम साथीर रही ब्रह्मा सहो देऊ ब्रह्माबाबी मुशेष अशेष सा धन्यवाद ज्ञापन करूची ମନୁଷ୍ୟ ଜୀବନର ମହତ୍ଵପୂର୍ଣ୍ଣ ବିଷୟ ହେଉଛି ବାସ୍ତବରେ ମୃତ୍ୟୁ କ'ଣ ସଂସାରରେ ସମସ୍ତ ବିଷୟ ଉପରେ ଲୋକମାନେ ଜାଣନ୍ତି ଅନୁଭବ କରନ୍ତି ଏବଂ ଅନେକ ପ୍ରକାର ପ୍ରଶ୍ନ ବି ପଚାରନ୍ତି କିନ୍ତୁ ମୃତ୍ୟୁର ମହତ୍ଵ କ'ଣ ମୃତ୍ୟୁ କାହିଁକି ହୁଏ ଏହାରି ଉପରେ କେହି ବି ଆଜି ପର୍ଯ୍ୟନ୍ତ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ ଆଜି ଆମେ ଏହି ସୁନ୍ଦର ବିଷୟ ଉପରେ ଆଲୋଚନା କରିବା ବାସ୍ତବରେ ଏହି ସୃଷ୍ଟି एक अनादि अविनाश नाटकशाळा अटे हे को रंगमंच मध्ये कुहाय रंगमंचर सबुवेळे दु शब्दर खेळ चालिसिची तथा दन सुख दुख, ହାନି ଲାଭ ପାପ ପୁଣ୍ୟ ନିନ୍ଦା ସ୍ତୁତି ଜୟ ପରାଜୟ ଏବଂ ଜନ୍ମ ଓ ମୃତ୍ୟୁ ଏହି ସୃଷ୍ଟିରେ ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ ଅଟେ ଯେତେବେଳେ ଦିନ ପରେ ରାତି ଆସେ ଆଜି ପର୍ଯ୍ୟନ୍ତ भी प्रश्न परे राती काहीके आसला सुखपरे दुःख काहीके आसला कु जन्मपरे जे मृत्यु आसे अनेक लोक प्रश्न मृत्यु पचारिती काहीके मृत्यूला मृत्यु मृत्यूला ଏବଂ କାରଣଟି ଜାଣିଲା ପରେ ତା'ର ନିବାରଣ ମଧ୍ୟ ଦେଇଥାନ୍ତି ଯଦି ଅମୁଙ୍କ ଡକ୍ଟରକୁ ଦେଖାଇଥାନ୍ତେ ନା ତ ମୃତ୍ୟୁ ହୋଇନଥାନ୍ତା ଯଦି ଶ୍ୟାମକ ମେଡ଼ିକାଲ ନେଇଥାନ୍ତେ ତ ମୃତ୍ୟୁ ହୋଇନଥାନ୍ତା ଏଭଳି ଅନେକ ନିବାରଣ ମଧ୍ୟ ଦେଉଛନ୍ତି ତ ବିଚାରଯୋଗ୍ୟ ଯଦି ଆମେ ଏ ସମସ୍ତ ଉପଚାର କରିବା ସତ୍ତ୍ୱେ ବି ମୃତ୍ୟୁ ହୋଇନଥାନ୍ତା ମୃତ୍ୟୁ ଜୀବନର ଏକ ସୁନ୍ଦର କଲ୍ୟାଣକାରୀ ପାର୍ଟ ମୃତ୍ୟୁ ସମସ୍ତଙ୍କ ସାମ୍ନାକୁ ଏମିତି ରୂପରେ ଆସିଥାଏ ଯେ କେବେ ମଧ୍ୟ ତାଙ୍କୁ ଚିହ୍ନି ପାରିନଥାନ୍ତି କାହିଁକିନା ସଂସାରରେ

ସେହିଦିନଠାରୁ ମରିବା ଆରମ୍ଭ କରିଛନ୍ତି ଜନ୍ମ ହେବା ସାଥେ ସାଥେ ମୃତ୍ୟୁର ଉପହାରଟି ସାଙ୍ଗରେ ନେଇକରି ଆସିଛନ୍ତି କିନ୍ତୁ ସେହି ମୃତ୍ୟୁରୂପକ ଉପହାରଟି ଆମେ କେତେବେଳେ କେଉଁଠି କେଉଁ ରୂପରେ କେଉଁ ସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡ଼ିବ सथा आम्ही जणिना तणु जीवनर जे मृत्यु अचानक आसि आम्ही आश्चर्य जाऊन भागी पडु दुःखी होऊन काकाऊ वास्तव सृष्टीर इ नियम मृत्यु के, के भी केही रूपलेबि के परिस्थितिले पहचि पार मृत्युर के स्थानकाल न नै मृत्यु केही करी आसे नै मृत्यु अवस्था रे मध्य अवस्थित पहचिजाए चाहे बाल्य अवस्था रे हो चाहे युवक अवस्था रे हो चाहे वृद्ध अवस्था रे हो मृत्यु त परिस्थिति रे सामना करबा को ही पड़बो मृत्यु ए एक विधि र विधान जाहा को केही मध्य चाहेले बदलाइ परिबे नाही जेमिति सृष्टि रे गुटिए गच्छरे फुलटिए फुटे एवं सुगंधा दिए पूणी काले के झाउले जाय पड़ी जाय ठीक सहभळी मनुष्य सृष्टीर जन्महवा जिवा एवर्व फेरवा इत विधिर विधान या अटकिपर विधिर विधान स्वयं भगवान मध्ये बंधा होई होती महाभारतर गोटी कथा मन पडुची जतब अभिमनु चक्र एवं प्राणत्याग जेते कु एही समाचार मिळला जे अभिमनु मृत्यू बरण कले अर्जुन धनुषार तयाग करदेले धिकार कले जेतु तो मोर जुद्ध आवश्यक नहीं मोर एकम पुत्र जी शरीर त्याग कले मोर भी करी कि नहीं कहीं श्रीकृष्ण हसी हसी अर्जुन को सुंदर भाव में बुझाई थिले। हे अर्जुन रख ए संसार एक परिवर्तनशील जीवन नाटक एक परिवर्तन, एठी प्रत्येक सेकेड प्रत्येक परिवर्तन आसी आता तेनो का मृत्यु हुए ना ମୃତ୍ୟୁ ନାମରେ କେବଳ ପରିବର୍ତ୍ତନ ହୋଇଥାଏ ତେଣୁ ପରିବର୍ତ୍ତନ ଏଠି କାହାର ହୁଏ ବାସ୍ତବରେ ମନୁଷ୍ୟ ଯେତେବେଳେ ମରିଥାଏ କେବଳ ତାର ଦୁଇଟି ଜିନିଷ ପରିବର୍ତ୍ତନ ହୋଇଥାଏ ଏକ ଶରୀର ରୂପକ ଡ୍ରେସ୍ ଦ୍ୱିତୀୟରେ ସମ୍ମାନ ରୂପକ ଆ ଡ୍ରେସ୍ ବା ଠିକଣା ତେଣୁ ଏହି ସଂସାରରେ ଯାହା ବି ହେଉଛି କଲ୍ୟାଣ ହେଉଛି ଯାହା ବି ହେବ କଲ୍ୟାଣ ହେବ ଯାହା ହୋଇଯାଇଛି କଲ୍ୟାଣ ହୋଇଯାଇଛି ଏଥିରେ ଦୁଃଖ କରିବାର ହିଁ କିଛି ନାହିଁ କାହିଁକିନା ଆଜି ଯାହାକୁ ଆମେ ଏହି ଘରେ ଆମର ସମ୍ବନ୍ଧି ରୂପେ ମୃତ୍ୟୁ ରୂପେ କାନ୍ଦି କାନ୍ଦି ବିଦାୟ ଦେଉଛନ୍ତି କାଲି ଆଉ ଅନ୍ୟ କେଉଁ ସ୍ଥାନରେ ସେହି ଆତ୍ମାଙ୍କୁ ଜନ୍ମ ରୂପରେ ସ୍ୱାଗତ କରିବା ପାଇଁ ହସି ହସି ଅପେକ୍ଷା କରିଛନ୍ତି ତେଣୁ ଆଜି ଆମରି ଘର ଶୂନ୍ୟ ହୋଇଯାଇଛି ସତ କିନ୍ତୁ ଅନ୍ୟ ଘରଟି ପରିପୂର୍ଣ୍ଣ ହୋଇସାରିଛି ତେଣୁ ଇଏ ତ ହିଁ ଜୀବନର ପରିବର୍ତ୍ତନ ମୃତ୍ୟୁ ଏଠି କାହାର ବି ହୁଏ ନାହିଁ କେବଳ ମୃତ୍ୟୁ ତ ଏଇ ଶରୀରର ହୁଏ ବାସ୍ତବରେ ମୃତ୍ୟୁ ଶବ୍ଦ ଶୁଣିଲା ମାତ୍ରକେ ଆମର ଲୋମ ଟାଙ୍କୁ ଯାଉଛି କାହିଁକି କାହିଁକି ନା ମୃତ୍ୟୁ ଆମର ନିଜଠାରୁ ନିଜ ପ୍ରିୟଜନକମାନଙ୍କ ଠାରୁ ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ ନିଜ ଧନ ସମ୍ପତ୍ତି ଠାରୁ ଏବଂ ସମସ୍ତ ବନ୍ଧନରୁ ଆମକୁ ମୁକ୍ତ କରିଦେଉଛି ତେଣୁ ମୃତ୍ୟୁ ଆସିଲେ ଆମକୁ ଭୟ ଲାଗୁଛି କାଳେ ଆମକୁ ସମସ୍ତଙ୍କଠାରୁ ଦୂରେଇ ଯିବାକୁ ପଡ଼ିବ ବାସ୍ତବରେ मृत्यु केवळ ए हुए मृत्यु के बे आत्मार होई नये आम्ही तर समस्ते एक एक आत्मा सत्य शाश्वत चैतन्य अजर अमर अविनाशी एक चैतन्य शक्ति। से चैतन्य शक्ति। केबे मरे नाही जळरे बुडे नाही अग्निरे पोडे नाही किंबा खंडार भी कटी पारे नाही तमू से अजार अमर अविनाशी शक्ति तमू से आत्मा ए आत्मा रे केबे मृत्यु हुएनी आत्मा एही पंचतत्व रे शरीर को धारण करी एही सृष्टि रंगमंचरे अभिनय करू એહી શરીર રૂપક વસ્ત્રર પરિવર્તન હોય તણુ એ શરીર રૂપક વસ્ત્રકુ ત્યાગ હેલા મૃત્યુ એહી શરીર રૂપક વસ્ત્રુ ધારણ કરવા જન્મ આ ઓમ શાંતિ